କୁଆଖିଆ ଥାନା ଅନ୍ତର୍ଗତ ବଡ଼କଇଞ୍ଚି ପଞ୍ଚାୟତ ପାଞ୍ଚଗୋଛିଆ ଗ୍ରାମରେ ଘଟିଥିବା ମୃତ ଭାଇର ଶବକୁ ପରିବାର ଲୋକ ଗ୍ରହଣ ନକରିବା ଘଟଣା ଅନ୍ୟ ଏକ ମୋଡ଼ ନେଇଛି। ଗୁରୁବାର ଅପରାହ୍ନ 12ଟା ଠାରୁ ମୃତ ନବଘନ ରଥର ଶବ ଘର ଦୁଆରେ ପଡ଼ି ରହିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଗ୍ରାମ ଶ୍ମଶାନରେ ମୃତକର ଶବ ସଂସ୍କାର ହୋଇଛି। ଅନ୍ୟପକ୍ଷରେ ମୃତକର ପତ୍ନୀ ମମତା ରଥ ସ୍ୱାମୀର ସଂସ୍କାର ସାରିବା ପରେ 13 ବର୍ଷର ଝିଅ ଓ 8 ବର୍ଷର ପୁଅକୁ ଧରି ସ୍ୱାମୀଙ୍କ ଦୁଇ ଭାଇଙ୍କ ଘର ଆଗରେ ତାଙ୍କୁ ଗ୍ରହଣ କରିବା ପାଇଁ ଧାରଣାରେ ବସି ରହିଥିବା ପ୍ରକାଶ କରିଛନ୍ତି। ଏନେଇ ମୃତକଙ୍କ ମଝିଆ ଭାଇ ଦିନେଶ ରଥଙ୍କୁ ପଚାରିବାରେ ସେ କହିଛନ୍ତି, ନବଘନ କୈବର୍ତ୍ତ ଜାତିରେ ବିବାହ କରିବା ପରେ ଘରକୁ ଆସିନଥିଲା। ବାହାରେ 17 ବର୍ଷ ହେଲା ରହି ଆସୁଥିଲା। ମା ଓ ବାପା ମଲାବେଳେ ମଧ୍ୟ ଘରକୁ ଆସିଲା ନାହିଁ। ବାପ କରିଥିବା ଘର ଆଉ ନାହିଁ। ଆମ୍ଭେମାନେ ବହୁ କଷ୍ଟରେ ନିଜେ ଘର ତିଆରି କରି ରହୁଛୁ। ତାର ବିବାହିତା ପତ୍ନୀ ଦାବି ଅନୁସାରେ ପୈତୃକ ସମ୍ପତ୍ତିରୁ ସେ ଭାଗ ନେଇପାରିବ। ଆମର ସେଥିରେ ଆପତ୍ତି ନାହିଁ। ଘର ନାହିଁ ସେ କେଉଁଠି ରହିବ ବୋଲି ପ୍ରକାଶ କରିଛନ୍ତି। ଆମେ ଦୀର୍ଘ ଦିନ ହେଲା ଭାଇ ନାହିଁ ବୋଲି ଜାଣିଥିଲୁ। ହଠାତ୍ ଭାଇ ମାରିବା ପରେ ଶବ ଆଣି ଘର ଆଗରେ ରଖି ତାର ପତ୍ନୀ ବିଭିନ୍ନ କାଣ୍ଡ କରୁଛି। ଗ୍ରାମବାସୀ ବୁଝାଇବା ପରେ ମୁଁ ସଂସାର ଶ୍ମଶାନକୁ ଯାଇଥିଲି। ଗ୍ରାମବାସୀ ଆଜି ଯାହା ନିଷ୍ପତ୍ତି ନେବେ ବୋଲି ପ୍ରକାଶ କରିଛନ୍ତି। ଗୁରୁବାର ନବଘନର ମୃତ୍ୟୁ ପରେ ତାର ଶବକୁ ପରିବାର ଲୋକେ କି ଶ୍ୱଶୁରଘର ଲୋକ ଗ୍ରହଣ କଲେ ନାହିଁ। ଶବକୁ ସଂସ୍କାର କରିବା ପାଇଁ ବିଭିନ୍ନ ଦାବି କରି ପତ୍ନୀ ଶବ ଛାଡ଼ି ନଥିଲା। ପତ୍ନୀ ହଟହଟା ହୋଇ କୁଆଖିଆ ଥାନାରେ ଅଭିଯୋଗ କରିବା ପରେ କୁଆଖିଆ ପୋଲିସ, ସ୍ଥାନୀୟ ସରପଞ୍ଚ ଉଭୟ ପରିବାରକୁ ବୁଝାସୁଝା କରିବା ପରେ କିଛି ସୁଫଳ ମିଳିନଥିଲା। ପିଉସୀ ପୁଅ ଭାଇ ତପନ ତରାଇ ଗ୍ରାମବାସୀଙ୍କ ସହାୟତା ଲୋଡ଼ିବା ପରେ ଆଜି ଶବ ସଂସ୍କାର ହୋଇଥିଲା। ଆରେ ଆକାଶ ଦାସଙ୍କୁ ପଚାରୁଥିବା ଯେଉଁ ଭାସ୍କର ଆଉ ନାଣ ରଥ କହୁଛନ୍ତି ଆପଣଙ୍କ ପରିଚୟଟା କ'ଣ? ପୁଅଟାକୁ ଆଣିଲ ନାଇଁ ଲଗାନ୍ତୁ ଆଉ ନିଆଁ ଟୋଟାଲ ପଶି ପାରିବନି ତମେ ଏଠି ଏତେ ଗରମ ହବ। ଆମର କ'ଣ ସମୟଟା ଜାଣି ସାରିକି ଆମେ ଯାଉ ଏଠି ଆଉ ରହିବାକୁ ନିଆଁ ନଗେଇ ଭଲ ବାଡ଼ି ନ ଖେଞ୍ଚିଲେ ସେ ପଡ଼ି ହବ। ମଣିଆ ଜୋତାଟା ଜୋତା ପିନ୍ଧିକା ଘଣ୍ଟା ଗୁଡ଼ା ବସୁଛୁ ପାଇଁ ଆଜି ଏଠି ବସିଛୁ। ଆଜ୍ଞା, ମୁଁ ଲଭ୍ ମ୍ୟାରେଜ୍ କରିକି 15 ବର୍ଷ ହେଲା ପଳେଇଥିଲୁ ଭୁବନେଶ୍ୱର। ଆମ ଘର ଏଇ ଗାଁ। ଇଏ ପୁଅ ହେଲା ବ୍ରାହ୍ମଣ, ଆମେ କହିବୁ। ତାପରେ ସେଠି ଆମେ ରହିଲୁ ଯେତେବେଳେ ମୋ ସ୍ୱାମୀ ଗୋଟେ କମ୍ପାନୀରେ ରହିଲୁ, ମୋତେ ପୋଷିଥିଲେ। ମୁଁ ଏଠି କିନ୍ତୁ ଆସୁନଥିଲି। ଘରେ ପୁରେଇବେ କି ନ ପୁରେଇବେ ଆସୁନଥିଲି। ବ୍ରାହ୍ମଣ ଜାତି ନା, ଆମେ ପରିବର୍ତ୍ତନ ସେଥିପାଇଁ ଆସୁନଥିଲୁ 15 ବର୍ଷ ହେଲା। ସେଠି ଆମର ସେ ଗାଁ ଚାକିରି କରିଥିଲେ, ଆମେ ରହିଥିଲୁ। ତାପରେ ଏବେ ତ ତାଙ୍କର ଦେହାନ୍ତ ହେଇଗଲା। ତମେ ଆଜି ବି ତାଙ୍କର 3-4 ମାସ ହେଲା ଜ୍ୱର ହେଇଥିଲା। ହଁ, ଆମେ ସେସବୁ ଖବର ମା ଜାଣିଛୁ, କିନ୍ତୁ ମାନେ କଥା ଆଜି ବି ସଂସ୍କାର ହେଲା ବି ଜାଣିଛୁ, କିନ୍ତୁ ଆଜି ପୁଣି ସଂସ୍କାର ହେଲା ପରେ ଏଠି ପୁଣି ବସିବାର କାରଣଟା ସେଇଟା। ଦେଖନ୍ତୁ ଆପଣ ମୁଁ ସଂସ୍କାର କରିକି ଗାଁ ଲୋକ ଆଣିଲେ ମୋ ସ୍ୱାମୀ, ତାପରେ ଏପର୍ଯ୍ୟନ୍ତ ମୋତେ ନେଉନାହାନ୍ତି କେଉଁଠି। କିଏ ନେବେ ମାନେ ଶାଶୁଘର ଲୋକ, ଶାଶୁଘର କାହା ଭରସାରେ ରହିବି ଯେହେତୁ ମୋ ସ୍ୱାମୀ ନା? ତମେ ମା ଏତେ ଦିନ ହେଲା ପଦାରେ ରହୁଥିଲ, 15 ବର୍ଷ 17 ବର୍ଷ ହେଲା ପଦାରେ ରହୁଥିଲ।
ପୁଣି ତ ବର୍ତ୍ତମାନ ସେଠି ତ ପୁଣି କିଛି ଗୋଟେ କ'ଣ ଇଏରେ ରହିଥିବ କେଉଁ ସାହସରେ ସେଠି ଯାଇ ପଦା ରହୁଥିଲ ସ୍ୱାମୀକି ନେଇ ରହିଥିଲୁ ମୋ ସ୍ୱାମୀ ଥିଲେ ସ୍ୱାମୀ ଥିଲେ ଥିଲେ ଆମେ ବର୍ତ୍ତମାନ ତମର ବର୍ତ୍ତମାନ ଚାହୁଁଛ କ'ଣ ଏଠି ବସିକି ଚାହୁଁଛ କ'ଣ ଦାବିଟା କ'ଣ ଅଛି ବସିଛୁ ଭାବୁଛୁ କିନ୍ତୁ ମୋ ଛୁଆ ଦିଟା କେମିତି ଚଳିବେ ଆଉ ମୁଁ ବି କେମିତି ଚଳିବି ମୋର ଫେର ଘରର ଗୁଣ ଆଉ ମୋ ସ୍ୱାମୀ ଯେହେତୁ ଘର ଏଠି କରିକି ଯାଇଛି ଆମେ ରହିଯାଉଛୁ ଏଇ ଘର ହେଉଛି ଆପଣଙ୍କ ସ୍ୱାମୀ କରିକି ଯାଇଛନ୍ତି ଯେଉଁଥିଲାଗି ବର୍ତ୍ତମାନ ଦାବି କରୁଛନ୍ତି ଯେ କି କେମିତି ରହିବେ ଆମକୁ ଆମକୁ ସେଇଟା ଅଧିକାର ଦରକାର ତମର ବର୍ତ୍ତମାନ ପାଇଁ ସେ ବୋଉଟି ଯେଉଁ ଧାରଣା ଦେଇଛି ସେ ଦାବି କରୁଛି ଯେ କି ମୁଁ ଏଠି ରହିବି ତାକୁ କ'ଣ ରଖିବା ପାଇଁ କେମିତି ବ୍ୟବସ୍ଥା କରିଛନ୍ତି ନା କ'ଣ କରିବେ ଆଗକୁ ନା ବ୍ୟବସ୍ଥା କ'ଣ କରିବୁ ଆମେ ଯେହେତୁ ସେ ଘର କରିଛୁ ସେ ଘର ସିଏ କରିନାହିଁ ଆମେ ଯେଉଁ ଘରେ ରହୁଛୁ ଆମ ବଡ଼ ଭାଇ କରିଛନ୍ତି ଘର ସେ ବଡ଼ ଭାଇଙ୍କ ଘର ଉପରେ ଆମେ ରହିଛୁ ଆଜ୍ଞା ସିଏ 15 ବର୍ଷ ହେଲା ଯେଉଁ ଗଲା ଭୁବନେଶ୍ୱରରେ ଆମକୁ ଛାଡ଼ିକିରି ଏଠୁ ଯାଇକିରି ସିଏ ସେଠି ବି ଜାଗା ଘର ଦ୍ୱାରା କରି ରହିଛି ସିଏ ସେଦିନୁ ଏଠିକି ଫେରି ନାହିଁ କି ଆମ ମାଆ ଫା ଶୁଦ୍ଧି ହେବାକୁ ଟୋଟାଲ ଆସି ନାହିଁ 5 ଥର ଖବର ଦେଲା ପରେ ଆମେ ସେଥିପାଇଁ ତାକୁ ସେ ଯେଉଁ ଘର ଢିଅ ଦାନ କରିବେ କି ଜମି ଦାନ କରିବେ ସେ ଜାଗା ଉପରେ ସେ ଘର କରିକି ରହେ ତା ପାଇଁ ଅବଜେକ୍ସନ୍ କ'ଣ ଅଛି ପରିବାର ତରଫରୁ ଅବଜେକ୍ସନ୍ ପରିବାର ତରଫରୁ ସିଏ ତାର ଯଦି ତାର ନେବାକୁ ଚାହୁଁଛି ଲିଗାଲ ଆଡ଼ଭାଇସ୍ କରି ତାର ଯେତିକି ସମ୍ପତ୍ତି ଅଛି ଆମେ ଦେବାକୁ ହଁ ସେ ସେଇ ସମ୍ପତ୍ତି ଉପରେ ତାର ଯଦି ଘର ରହିବ ସେଥିରେ କ'ଣ କହିବେ କି କିଛି ନାହିଁ କହିବ ଦିଅ ତମର ଦିନେଶ ରଥ କ'ଣ ହେବ ଯେ ମୃତକର ଭାଇ ଆଚ୍ଛା ତମର ଆଜି ଯେଉଁ ସଂସ୍କାର କଲେ ଭାଇକି ତାର ବୋହୂଟି ଆସିକି ଆପଣଙ୍କ ଘର ଦୁଆରେ ବସିଛି କ'ଣ ପାଇଁ ବସିଛି ସିଏ କହୁଛି ଯେ ଆମ ଘରେ ରହିବା ପାଇଁ ତାକୁ କାହିଁକି ରଖିବାକୁ ଦେଉନାହାନ୍ତି ସିଏ ଯେହେତୁ ସେ ଘର ଦ୍ୱାରା କିଛି କରିନାହିଁ ସେଇଥିପାଇଁ ଆମେ ତାକୁ ରଖିବା ପାଇଁ ଚାହୁଁନ ଆମର ବାପର ଯେତିକି ସମ୍ପତ୍ତି ତାର ଭାଗ ପଡ଼ିଛି ସିଏ ତା ସମ୍ପତ୍ତିକି ଆମେ ଦେବାକୁ ରାଜି ଅଛୁ ତାପରେ ସେ ଯଦି କହେ ସମ୍ପତ୍ତି ନେଲା ପରେ ମୁଁ ଏଇ ଘରେ ରହିବି ନା ସେ ଘର ଆମେ ଯେଉଁ ଘରେ ରହୁଛୁ ସେଟା ଆମ ବଡ଼ ଭାଇଙ୍କ ଘରେ ଆମେ ସବୁ ରହୁଛୁ ଆମର ଖଞ୍ଜା ଘର ଥିଲା ଖଞ୍ଜା ଘର ଭାଙ୍ଗି ଚାଲିବା ପରେ ଖଞ୍ଜା ଘରେ ଆମେ ରହୁଛୁ ବଡ଼ ଭାଇଙ୍କ ଘରେ ବଡ଼ ଭାଇଙ୍କ ଘର କରୁଛନ୍ତି ସେ ଘରେ ଆମେ ରହୁଛୁ ଆପଣ କହିବା କଥା ଆପଣଙ୍କର ଯେଉଁ ଦୁଇ ଭାଇ ବର୍ତ୍ତମାନ ଅଛନ୍ତି ଦୁଇ ଭାଇଙ୍କର ଏଟା ବର୍ତ୍ତମାନ ପାଇଁ ନିଜସ୍ୱ ଘର ତିଆରି କରିଛ ନିଜ ଖର୍ଚ୍ଚରେ ନିଜ ଖର୍ଚ୍ଚରେ ଆମେ ଦୁଇ ଭାଇ ଉପର ତାଲାଟା କରିଛୁ ତଳ ତାଲାଟା ବଡ଼ ଭାଇ କରିଛନ୍ତି ପୈତୃକ ସମ୍ପତ୍ତି ବୋଲି ଘରଟିଅ କିଛି ଅଛି କି ପୈତୃକ ସମ୍ପତ୍ତି ବାପାଙ୍କର ଯାହା ପୈତୃକ ସମ୍ପତ୍ତି ବାପାଙ୍କର ଅଛି ନା ତାଙ୍କୁ କ'ଣ ସେ ତା ବୋଉଟିକି ଦିଆ କରାଇବେ ସବୁ ତାର ସବୁ ତାର ସବୁ ଯାହା ତାର କିନ୍ତୁ ଶେଷ ନିଷ୍ପତ୍ତି ଆପଣଙ୍କର ତାକୁ ଘରେ ପ୍ରବେଶ ରଖିବେ ନାହିଁ ରଖିବୁ ନା ତାର ଜମି ବାଡ଼ି ଯେତିକି ଅଛି ତା ସମ୍ପତ୍ତିକି ଆମେ ସେ ଯଦି କହିବ ମୋର ତ ରହିବାକୁ ଜାଗା ନାହିଁ କେମିତି ରହିବି ତାପରେ ତାର ଆଗରୁ 15 ବର୍ଷ ହେଲା ଯେଉଁ ଯାଇଥିଲା ଯେଉଁଠି ରହୁଥିଲା ଭୁବନେଶ୍ୱରରେ କି କେଉଁଠି ରହୁଥିଲା ସେଇଠି ରହିକିରି କାମ କରି ସେ ଗୋଟେ ଭଡ଼ା ଘରେ ତ ରହୁଥିଲା ବର୍ତ୍ତମାନ ତ ସ୍ଥାୟୀ ଘର ଦରକାର ବିବାହିତ ବହୁ ଘରର ସେ କ'ଣ କରିବ ସେତେବେଳେ ସେ ରହିବ କେଉଁଠି ସେଟା ସେ ନିଷ୍ପତ୍ତିଟା କିଏ ଦେବ ସିଏ ନେବ